ପ୍ରଥମ କଥା ମୁଁ ଗୋଟେ ଜିନିଷ କହିବି, ଇଟ୍ସ ଅ ଭେରି ସେନ୍ସିଟିଭ୍ ଅଫେନ୍ସ, ବହୁତ ସେନ୍ସିଟିଭ୍ ଜିନିଷ, ତେଣୁ କାହାର ନାଁ ଆକ୍ୟୁଜ୍ ବା କମ୍ପ୍ଲିମେଣ୍ଟର ଆମେ ନେବା ନାହିଁ କି ଭିଜୁଆଲ୍ ସୋ କରିବା ନାହିଁ। ଜିନିଷଟା କ'ଣ ହେଇଛି, ଗୋଟେ ପ୍ରଡ୍ୟୁସର୍ ଅବ୍ଲିକ୍ ଡିରେକ୍ଟର ସେ ଆସିଥିଲେ, ଜଣକୁ ଆପ୍ରୋଚ୍ କରିଥିଲେ ଲିଡିଂ ଆକ୍ଟ୍ରେସ୍କୁ ଗୋଟେ ପ୍ରୋଜେକ୍ଟ ପାଇଁ। ପ୍ରୋଜେକ୍ଟ ଆଉ କାମ ସମ୍ପର୍କରେ ତାଙ୍କ ଭିତରେ ସମ୍ପର୍କ ବଢ଼ିଥିଲା, ଡିପ୍ ଫ୍ରେଣ୍ଡସିପ୍ ଡେଭଲପ୍ ହେଇଥିଲା। ବଟ୍ ୟୁଜିଂ ଦାଟ୍ ଡିପ୍ ଫ୍ରେଣ୍ଡସିପ୍ ସମ୍ୱାନ୍ ୱାଣ୍ଟେଡ୍ ଟୁ ମେକ୍ ଆନ୍ ଇଲିଗାଲ୍ ଗେନ୍। ସେ ପ୍ରଡ୍ୟୁସର୍ ସେ ତାକୁ ଏକ୍ସପ୍ଲୋଏଟ୍ କରିବା ପାଇଁ ଚେଷ୍ଟା କଲେ, ତୁ କମ୍ ପଇସାରେ ମୋ ପାଇଁ କାମ କରିବା ପାଇଁ ବାଧ୍ୟ, ତୁ ଯଦି କାମ ମୋ ପାଇଁ ନ କରିବୁ ତ ଫଟୋଜ୍ ମୁଁ ଭାଇରାଲ୍ କରିଦେବି, ତୋ ପାଖରେ ତୋର କିଛି ସେନ୍ସିଟିଭ୍ ଭିଡ଼ିଓଜ୍ ଅଛି ମୁଁ ଭାଇରାଲ୍ କରିଦେବି, ତୁ ଯେଉଁ ବି ପ୍ରୋଜେକ୍ଟ କରିବୁ ସେ ପ୍ରୋଜେକ୍ଟରେ ଆଇ ୱିଲ୍ ହାଭ୍ ଟୁ ବି ଇମ୍ପ୍ଲିଟେଡ୍ ଏଜ୍ ଅ ପ୍ରଡ୍ୟୁସର୍ ଡିରେକ୍ଟର ଅର୍ ଗେଷ୍ଟ, ତୋ ମ୍ୟାନେଜର ମୁଁ, ୟୁ ହାଭ୍ ଟୁ ଟେକ୍ ଓନ୍ଲି ପ୍ରୋଜେକ୍ଟ ଥ୍ରୁ ମି, ଫେକ୍ କୋର୍ଟ ନୋଟିସେସ୍, ତାପରେ ଫେକ୍ ଆଇଡିଜ୍ କରିକି କ୍ରିଏଟ୍ କରିକି ତା ନାଁରେ ମଲ୍ଟିପଲ୍ ଆଲିଗେସନ୍ସ ନେବା, ଆଉଟରେଜିଂ ଅର୍ ମଡେଷ୍ଟି ୟୁଜିଂ ପବ୍ଲିକ୍ ପ୍ଲାଟଫର୍ମସ୍। ସୋ ଏହିସବୁ ମିଡିୟମ୍ରୁ ହି ହାଜ୍ ବିନ୍ ଦି ପ୍ରଡ୍ୟୁସର୍ ଆଣ୍ଡ୍ ଦି ଡିରେକ୍ଟର୍ ହାଜ୍ ବିନ୍ ୟୁଜିଂ ଇଟ୍ ଟୁ ମେକ୍ ଦିସ୍ ଆକ୍ଟ୍ରେସ୍ ସକମ୍ ଟୁ ହିଜ୍ ୱିଲ୍ସ। ଏଇଟା ଆଜ୍ଞା 2 ବର୍ଷ ହେଲା ଚାଲିଥିଲା। ୱି ଟ୍ରାଏ ଟୁ ସେଟଲ୍ ଦିସ୍ ମ୍ୟାଟର୍ ଆଉଟ୍ ଅଫ୍ କୋର୍ଟ ଫର୍ଷ୍ଟ, ୱି ଡିଡ୍ ନଟ୍ ୱାଣ୍ଟ ଟୁ ଟେକ୍ ଇଟ୍ ଟୁ ଦି କୋର୍ଟ ଅଫ୍ ଲ, କିନ୍ତୁ ଯେହେତୁ ଏ ଜିନିଷଟା ଅଟକିଲାନି ଆଉ ନ ଅଟକିବାରୁ ବାଧ୍ୟ ହେଇକି ଆମେ କୋର୍ଟର ଆଶ୍ରୟ ନେଇଛୁ। ଆମେ ଏଇଟା GMFC 4 ପୋଲିସ କତିକୁ ଯାଇଥିଲୁ, FIRଟା ପୋଲିସ ଆକ୍ସେପ୍ଟ କରିବା ପାଇଁ ରିଲକ୍ଟେଣ୍ଟ ଥିଲା, ଲକ୍ଷ୍ମୀ ସାଗର ଥାନା। ଯେତେବେଳେ ପୋଲିସ FIR କରିବାଟା ରିଲକ୍ଟେନ୍ସି ଥିଲା, ଆମେ କୋର୍ଟକୁ ମୁଭ୍ କଲୁ। କୋର୍ଟର ଡିରେକ୍ସନ୍ ଆସିଲା ଆଫ୍ଟର୍ ସିଇଂ ଅଲ୍ ଦି ଡକ୍ୟୁମେଣ୍ଟସ୍, ଇଭେନ୍ କଲ୍ ରେକର୍ଡିଂସ୍, ଫଟୋଗ୍ରାଫ୍ସ, ଆମେ ସବୁ ପ୍ରଡ୍ୟୁସ୍ କଲୁ କୋର୍ଟରେ, କୋର୍ଟ ସବୁ GMFC 4 ଭୁବନେଶ୍ୱର। ତ ଆମେ ସେଇଟା କଲା ପରେ କୋର୍ଟ ଡିରେକ୍ଟ କଲା ପୋଲିସକୁ ଟୁ ରେଜିଷ୍ଟର ଆନ୍ FIR ୱିଦିନ୍ ଅ ପିରିୟଡ୍ ଅଫ୍ 7 ଡେଜ୍, ଆଣ୍ଡ ଆଫ୍ଟର ୱିଦିନ୍ 7 ଡେଜ୍ ପୋଲିସ ହାଜ୍ ଟେକନ୍ ଅଲ୍ ଷ୍ଟେପ୍ସ ଟୁ ରେଜିଷ୍ଟର ଆନ୍ FIR, ଆଉ ନାଓ ପୋଲିସ ଲୁକିଂ ଫର୍ ଦି ଆକ୍ୟୁଜ୍ଡ, ତାକୁ ଖୋଜୁଛି। ସେଇଟା ତ ପୋଲିସ ଆପଣଙ୍କୁ ବେଟର୍ କହିପାରିବ, ପୋଲିସ ହାଜ୍ ଟେକେନ୍ ଦି ଆଡିକ୍ୱେଟ୍ ଷ୍ଟେପ୍ସ, ଦ ପୋଲିସ ଶୁଡ୍ ବି ଏବଲ୍ ଟୁ ଡେଲିଭର। ତିନି ଦିନ ତଳେ ବୋଧେ ସେମାନେ ରେଜିଷ୍ଟର କରିଛନ୍ତି, ଆକ୍ନୋଲେଜ୍ କରିଛନ୍ତି। ଦେଖନ୍ତୁ, ଆମେ ଆଉଟରେଜିଂ ଅଫ୍ ୱୁମେନ୍ସ ମଡେଷ୍ଟି, ଭଏରିଜମ୍, ଇନିସିଆଲ୍ ଥ୍ରେଟ୍, ପବ୍ଲିକ୍ ଥ୍ରେଟ୍, ଆଉଟ୍ ଇଲିଗାଲ୍ ଗେନ୍, 420, ଚିଟିଂ, IT ଆକ୍ଟର ବିଭିନ୍ନ ଧାରା, ବିକଜ୍ ସମ୍ ଡିଜିଟାଲ୍ ମିଡ଼ିଆ ଆକାଉଣ୍ଟସ୍ ହାଭ୍ ବିନ୍ ୟୁଜ୍ଡ, ଅଫିସିଆଲ୍ IDs ଅଫ୍ ଦାଟ୍ କମ୍ପାନୀ, ଡିଜିଟାଲ୍ ମିଡ଼ିଆ କମ୍ପାନୀ ହାଜ୍ ଅଲ୍ସୋ ବିନ୍ ୟୁଜ୍ଡ। ତେଣୁ ଦି ଆଲିଗେସନ୍ସ ଆର୍ ରେଞ୍ଜିଂ ଅଣ୍ଡର IT ଆକ୍ଟ, IPCର ମଲ୍ଟିପଲ୍ ପ୍ରୋଭିଜନ୍ସ ଅଣ୍ଡର ଆମେ ଫାଇଲ୍ କରୁଛୁ ଏଇଟାକୁ। ଇଟ୍ ଇଜ୍ ଏ କ୍ରିମିନାଲ୍ ଅଫେନ୍ସ ଓନ୍ଲି, ଇଟ୍ ଇଜ୍ ଏ କ୍ରିମିନାଲ୍ ଅଫେନ୍ସ, ନୋ ସିଭିଲ୍ ଡିଫେମେସନ୍ ଲାଇ କରୁଛି, ଦେର୍ କ୍ୟାନ୍ ବି ବୋଥ୍ ସିଭିଲ୍ ଆଣ୍ଡ କ୍ରିମିନାଲ୍ ଡିଫେମେସନ୍ ଫ୍ରମ୍ ୱାନ୍ କେସ୍। ବଟ୍ ସିଏ ପଇସା ଚାହୁଁନି, ଇଟ୍ ଇଜ୍ ନଟ୍ ଏ କ୍ୱେଶ୍ଚନ୍ ଅଫ୍ ମନି, ତା'ର ମଡେଷ୍ଟି ଆଉଟରେଜ୍ ହେଇଛି, ସି ୱାଣ୍ଟସ୍ ଆଡିକ୍ୱେଟ୍ ଜଷ୍ଟିସ୍ ଫର୍ ଇଟ୍, ତେଣୁ ସେଇଥିପାଇଁ ଆମେ କୋର୍ଟ ଅଫ୍ ଲ ଆପ୍ରୋଚ୍ କରିଛୁ। ଆଜ୍ଞା ଆଜ୍ଞା, ତାପରେ ଆମ ନେକ୍ସଟ ଷ୍ଟେପ୍ ହେବ, ଆମେ କୋର୍ଟକୁ ଜଣେଇବୁ ଦା ଡେସ୍ପାଇଟ୍ ସବୁ ଏଭିଡେନ୍ସ ଦେଲା ପରେ ପୋଲିସ ଇଜ୍ ନଟ୍ ଟେକିଂ ଆଡିକ୍ୱେଟ୍ ରେମେଡି, ୱିଲ୍ ମୁଭ୍ ଦି କୋର୍ଟ ଅଫ୍ ଲ, କୋର୍ଟ ଅଫ୍ ଲ ତାପରେ ଡିସାଇଡ୍ କରିକି କୋର୍ଟ ଅଫ୍ ଲ ହାଜ୍ ଗଟ୍ ପାୱାର୍ ଟୁ ଇସ୍ୟୁ ୱାରେଣ୍ଟ ଫର୍ ଆରେଷ୍ଟ, ତାପରେ ପୋଲିସ ବାଧ୍ୟ ହେବ ଆରେଷ୍ଟ କରିବା ଯଦି ସେ ନିଜ ତରଫରୁ କରୁନାହାନ୍ତି ତାକୁ।